ଥରେ ମୁଲା ନାସରୁଦ୍ଦିନ ସାହେବ ଗୋଟେ ସୁଆଦିଆ କୋଳି ଗଛ ଉପରେ ଯାଇ କୋଳି ତୋଳୁଥିଲେ। ସେତେବେଳେ ସେପଟେ କିଛି ବାଟୋଇ ଯାଉଥିଲେ। ତାଙ୍କୁ ଦେଖି କୋଳି ଖାଇବାକୁ ମାଗିଲେ। ମୁଲା ସାହେବ କହିଲେ, ହଉ ମାଗିଲଣି ଯେତେବେଳେ କହିଲ ଦେଖି, ଭଗବାନଙ୍କ ଭଳି ଦେବି ନା ମଣିଷଙ୍କ ଭଳି ଦେବି? ଏ କଥା ଶୁଣି ଗୋଟେ ଲୋକଟେ କହିଲା, ଭଗବାନ ଯେତେବେଳେ ଦିଅନ୍ତି ନା ଉଡ଼େଇ ପକାନ୍ତି, ମଣିଷ କଣ ଦେଇ ଜାଣେ, ତମେ ଭଗବାନଙ୍କ ଭଳି ଦିଅ। ସେଥିରୁ ମୁଲା ସାହେବ କଣ କଲେ ନା କୋଳି ତୋଳି ଯେଉଁ ମୁଣିରେ ରଖୁଥିଲେ ସେଇ ମୁଣିଟିକୁ ତଳକୁ ପକେଇଦେଲେ। ଫଳରେ କୋଳି ଗୁଡ଼ିକ ବିଛେଇ ହେଇ ପଡ଼ିଗଲା। ପାଖରେ ଗୋଟେ ନଈଟେ ଥିଲା, ସେଥିରେ ଯାଇ କିଛି ପଡ଼ିଲା, ଆଉ କିଛି ପଙ୍କରେ ପଡ଼ିଲା, ଆଉ ଯୋଉ ଗୁଡ଼ିକ ଶୁଖିଲାରେ ପଡ଼ିଲା ସେଗୁଡ଼ା ନେବା ପାଇଁ ସେ ଲୋକମାନଙ୍କ ଭିତରେ ଛେନା ଛପଟି ଚାଲିଲା। ତାହା ଦେଖି ସେ ଲୋକଟା ଟିକେ ବିରକ୍ତ ହେଇ କହିଲା, ଏ କଣ ହେଲା ଦେଖିଲେ, ସବୁ କୋଳି ଗୁଡ଼ିକ ନଷ୍ଟ ହେଇଗଲା, କାହାକୁ କିଛି ବି ଠିକ ସେ ମିଳିଲାନି। ଭଗବାନ କଣ ଏମିତି ଦିଅନ୍ତି? ସେଠି ମୁଲା ସାହେବ କହିଲେ, ହଁ ଭଗବାନ ତ ଏମିତି ହିଁ ଢାଳିକି ଦିଅନ୍ତି ନା, ପାତ୍ର ଅପାତ୍ର ଜାଗା ଅଜାଗା କିଛି ଦେଖନ୍ତି ନାହିଁ। ତୁମ ବୁଦ୍ଧି ଆଉ ଭାଗ୍ୟ ଉପରେ ସେଇଟା ନିର୍ଭର କରୁଛି ଯେ ତୁମେ କେତେ ପାଇଲ। ଯିଏ ପାଇଲା ପାଇଲା, ଆଉ ଯିଏ ନ ପାଇଲା ସେ ନିଜ ଭାଗ୍ୟକୁ ଦୋଷ ଦେଇ ଚୁପ ହେଇକି ରହିଗଲା। ମଣିଷ ଅନ୍ତତଃ ଟିକେ ବୁଝି ବିଚାରି ସମାନ କରି ବାଣ୍ଟିଥାଏ।